ନା ଯେହେତୁ ପ୍ରମିଳା ମଲ୍ଲିକଙ୍କୁ କ୍ଲିନ୍ ଚିଟ୍ ଡାଲି ଦୁର୍ନୀତି ଦିଆହେଇକି ପୁଣି ମନ୍ତ୍ରୀ ନ କରାହେଲେ ବି ଏ ଦଳର ହୁଇପ୍ ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ତେଣୁ ସେ କଥା କହିବା ସ୍ୱାଭାବିକ। ଦୁର୍ନୀତିରେ ବୁଡ଼ି ରହିଥିବା କିଛି ଲୋକଙ୍କୁ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି ଏବଂ ସେ ଜାଣିଛନ୍ତି ଯେ ଯଦି ତାଙ୍କ ପରଦା ଖୋଲେ ତା ପରେ ପରେ ପୁଣି ନବୀନ ପଟ୍ଟନାୟକ ତାଙ୍କ ନିଜର ପରଦା ମଧ୍ୟ ଖୋଲିଯିବ, ତେଣୁ ସିଏ ମୂଳ ପରଦା ଯିଏ ସବୁ ଅଛନ୍ତି ତାକୁ ଖୋଲିବାକୁ ନାରାଜ ହେଉଛ କଥା। ଠିକ ତ ସେଠି ଯେଉଁ କଥା ଆପଣ କହୁଛନ୍ତି, ଏଠି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆସିଲା, ମନ୍ତ୍ରୀ ପ୍ରତାପ ଜେନା ତ 302 ଦଫା ଲାଗିଛି, ହତ୍ୟା ଅଭିଯୁକ୍ତ ସେ ସେ ହେଉଛନ୍ତି ମୁଦାଲା ନମ୍ବର 13। ଏ ପ୍ରସଙ୍ଗ ବି ଆପଣ ବିଧାନସଭାରେ ଉଠାଇଛନ୍ତି, କିନ୍ତୁ ଏ ଯେଉଁ କଥା କହୁଛନ୍ତି ଆପଣ ଯେଉଁ କହୁଥିଲେ ଆଗରୁ ଯେମିତି ଦେଖିବା ଆକ୍ସନ ନିଆଯାଉଥିଲା, ଏବେ କିନ୍ତୁ ଘଣ୍ଟ ଘୋଡ଼ା ଯାଉଛି ଏବଂ କାଳେ ବଡ଼ ମୁଖା ଖୋଲିଯିବ ସେଇଥିପାଇଁ ଏସବୁ ଷଡ଼ଯନ୍ତ୍ର। ଏବେ ଯିଏ ଆମର ବିରୋଧୀ ଦଳର ନେତା ଅଛନ୍ତି ଶ୍ରୀ ପ୍ରଦୀପ୍ତ ନାୟକ, ତାଙ୍କର କେଉଁଠି ଗୋଟେ ଆଫିଡେଭିଟ୍ କେଉଁଠି ଟିକେ ଭୁଲ ହେଇଥିଲା, ସେତେବେଳେ ମେଣ୍ଟ ସରକାର ଥିଲା ବିଜେପି ବିଜେଡ଼ି, ସେତେବେଳେ ନବୀନ ପଟ୍ଟନାୟକ ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ଯେମିତି ଆକାଶଟା ଖସି ପଡ଼ିବ। ଅଥଚ ଏଠି ଦିବାଲୋକରେ ସମସ୍ତ ପ୍ରାମାଣିକତା ଥିବା ସତ୍ତ୍ୱେ ଆଜି କ'ଣ ପାଇଁ ସେ ବ୍ୟାକ୍ଟ୍ରାକ୍ କରୁଛନ୍ତି ସବୁବେଳେ? ତାର କାରଣ ହେଉଛି ଖଣି, ପାଣି, ଡାଲି, ବାଲି, ଜମି, ଜଙ୍ଗଲ, ଏଇ ଯେଉଁ କଥାର ପ୍ରଭୂତ ବିକାଶ କରିବା ପାଇଁ ଶ୍ରୀ ପଟ୍ଟନାୟକ ଅତୀତରେ ପ୍ରତିଶ୍ରୁତିବଦ୍ଧ ଥିଲେ ଓଡ଼ିଶାବାସୀଙ୍କ ପାଇଁ, ପରବର୍ତ୍ତୀ ସମୟରେ ସେ ସେହିସବୁ କଥାରେ ହିଁ ସମ୍ପୃକ୍ତ ହୋଇଗଲେ। ତେଣୁ କୋଲଗେଟ୍ ମାମଲା ଠାରୁ ଆରମ୍ଭ କରି ଆଉ ବଡ଼ ମାମଲା ଓଡ଼ିଶାରେ ନାହିଁ, ସିଏ ମାମଲା ଯଦି ଖୋଲିଯିବ ଯେଉଁ କଥା ପ୍ରକାଶ୍ୟରେ ସମସ୍ତେ ଜାଣିଛନ୍ତି ତାହେଲେ ଅବସ୍ଥା ଅସମ୍ଭାଳ ହୋଇଯିବ, କିଏ କେତେବେଳେ ଜେଲ୍ ଯିବେ। ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ 30,000 କୋର୍ଟରୁ ପୁଣି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ଗୋଟିଏ ଦିନର ଦୌଡ଼ିବାର ଅନେକ ନଜିର ଅଛି। ତେଣୁ ଚୋରି କରିବା ଏବଂ ସେଥିରେ ସମ୍ପୃକ୍ତ ହେବା ଏବଂ ସେଥିରୁ କ୍ରିମ୍ ଖାଇବା, ଇଏ ସବୁ କଥା ଯେଉଁମାନେ ଜାଣିଛନ୍ତି ସେମାନେ ବର୍ତ୍ତମାନ ଦିବାଲୋକରେ ସତୀତ୍ୱ ପ୍ରମାଣ କରୁଛନ୍ତି। ଆମ ହସ ଲାଗୁଛି, ଓଡ଼ିଶା ଲୋକଙ୍କ ଲାଗିବା ଦରକାର ଯେ ଯିଏ ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛନ୍ତି ସିଏ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଇବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଆଜି ଅତୀତରେ ଅଟଳଜୀଙ୍କ ସରକାର ଥିଲା, ଆମେ ଦେଖିଛୁ 5 ବର୍ଷ ଦେଖିଲେ ଭାରତବର୍ଷୀ ଓଡ଼ିଶାବାସୀ, ଏବେ ପୁଣି 6 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର, ଆଙ୍ଗୁଳି ଉଠାଇ କହିପାରିବେ ଯେ କୌଣସି ମନ୍ତ୍ରିମଣ୍ଡଳ ସଦସ୍ୟ ଏମିତିକି ତାଙ୍କର ସାଂସଦ କୌଣସି ଏଭଳି କଥାରେ ସମ୍ପୃକ୍ତ ଅଛନ୍ତି? ଏବଂ ଏଙ୍କ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ମୁଣ୍ଡରେ ଅଠା ବୋଳିବା ପାଇଁ ବହୁ ସମୟର ଷଡ଼ଯନ୍ତ୍ର ହୋଇଛି। ବରିଷ୍ଠ ନେତା ମାର୍ଗଦର୍ଶକ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ବାନୀଙ୍କୁ ହାବଲା ମାମଲାରେ ମଧ୍ୟ ଜଡ଼ିତ କରାଯାଇଥିଲା, ସେତେବେଳେ ଶ୍ରୀଯୁକ୍ତ ଆଡ଼ବାନୀ ନିଜ ପଦରୁ କେବଳ ଇସ୍ତଫା ଦେଲେ ନାହିଁ, ଡିକ୍ଲେୟାର କଲେ ଯେପର୍ଯ୍ୟନ୍ତ ମୁଁ ମୁକ୍ତ ହୋଇନାହିଁ ଅଭିଯୁକ୍ତରୁ ମୁଁ ନିର୍ବାଚନ ଲଢ଼ିବି ନାହିଁ, ଏବଂ ଗୁଜୁରାଟରୁ ମଧ୍ୟ ସେ ଲଢ଼ିଲେ ନାହିଁ ଅହମ୍ମଦାବାଦ। ଇଏ ହେଉଛି ନିଜର ଇଣ୍ଟିଗ୍ରିଟି, ଯାହା କୁହାଯାଏ ବ୍ୟକ୍ତିଗତ ସ୍ତରରେ ଜଣଙ୍କର ସଙ୍ଗତି ଭାବ, ସେ କଥା କାହିଁ ବିଜୁ ଜନତା ଦଳ।